ଗୋଟିଏ ପଟେ କେନ୍ଦ୍ରୀୟ ଟିମ୍ କ୍ଷୟକ୍ଷତିର ଆକଳନ କରି ଫେରିଥିବା ବେଳେ ଆଉ ଗୋଟିଏ ପଟେ ଚାଷ ଜମିରେ ନିଜ ଭାସି ଯାଇଥିବା ଫସଲକୁ ନେଇ ଲୋଟି ପଡୁଛି ଚାଷୀ, କାନ୍ଦି କାନ୍ଦି କେମିତି ବଞ୍ଚିବ ପଚାରୁଛି। ଏ ଦୃଶ୍ୟ କେଉଁଠି ନା କେଉଁଠି ଲଘୁଚାପ ବର୍ଷା ଚାଷୀଙ୍କ ଉପରେ କେମିତି ଦାଉ ସାଧିଛି ସେ ଦୁଃଖ ବୟାନ କରୁଛି। ତହସିଲ ଅଫିସ ଆଗରେ ଚାଷୀଙ୍କ ପ୍ରତିବାଦ। ଏ ଦୃଶ୍ୟ କେନ୍ଦ୍ରାପଡ଼ାର। ଲଗାଣ ବର୍ଷାରେ ଜିଲ୍ଲାରେ ବ୍ୟାପକ ପରିମାଣରେ ଧାନ ଓ ପନିପରିବା ଚାଷ ନଷ୍ଟ ହୋଇଯାଇଛି। କେନ୍ଦ୍ରୀୟ ଟିମ୍ କ୍ଷୟକ୍ଷତିର ଆକଳନ କରି ଫେରିଛନ୍ତି, ତେବେ ସହରାଞ୍ଚଳର ଚାଷୀମାନଙ୍କ କ୍ଷୟକ୍ଷତି ସମ୍ପର୍କରେ ଅବଗତ କରାଇ ନାହାନ୍ତି ବୋଲି ଅଭିଯୋଗ ହୋଇଛି। ସେ ବର୍ଷା ହେଲା ସବୁ ଧୋଇ ହେଇଗଲା, ସରକାର କେହି ଆସିଲେନି ଟିକେ ଇନକ୍ୱାରି କରିବାକୁ, ଆମକୁ କିଛି ମିଳିଲାନି। ଧାମନଗର ଭଣ୍ଡାରୀ ପୋଖରୀ ଚାଷୀଙ୍କ ଅଭିଯୋଗ ହେଲା ବାତ୍ୟା କ୍ଷୟକ୍ଷତି ଆକଳନ ହୋଇନାହିଁ। ବାତ୍ୟା ପ୍ରଭାବରେ ହୋଇଥିବା ବର୍ଷାରେ ଧାନ ନଷ୍ଟ ହୋଇଛି, ଅଧିକାଂଶ ଚାଷ ଜମିରେ ପାଣି ଭର୍ତ୍ତି ହୋଇଛି, ପାଚିଲା ଧାନ ମାଟିରେ ମିଶିଯାଇଛି, ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ହଜାର ହଜାର ଚାଷୀ। ମୁଁ ସାର୍ ସୋସାଇଟି ଋଣ ଆଣିକି ଚାଷ କରିଥିଲି, ଚାଷ ବର୍ତ୍ତମାନ ପୁରା ମୋର ଅଢ଼େଇ ଏକର ତିନି ଏକର ଜମି ପାଣିରେ ବୁଡ଼ିକି ନଷ୍ଟ, ଗଜା ସାର୍ ହାତାହାତ ହେଲାଣି, କୌଣସି ଅଫିସର ଏପର୍ଯ୍ୟନ୍ତ ଆସିନାହାନ୍ତି। 15 ଦିନ ହେଲାଣି, ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ଆମ ପାଖରେ କି କୌଣସି ସରକାରୀ ବାବୁ ଆଜି ପର୍ଯ୍ୟନ୍ତ ଆମ ପାଖରେ କୌଣସି ପହଞ୍ଚି ପାରିନାହାନ୍ତି। ତ ଠିକ୍ ହିସାବରେ ଚାଲିଛି, RI ଏବଂ ଭିଡ଼ ଲୋକମାନେ ସେ ଏରିଆକୁ ଯାଇକି ସେ ପ୍ରତି ଭିଲେଜ୍ ଟଚ୍ କରିବା ପାଇଁ କୁହାଯାଇଛି ତାଙ୍କୁ। ଏ ଦୃଶ୍ୟ ଗଜପତିର। ବାତ୍ୟା ପୂର୍ବରୁ ଧାନକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ଚାଷୀ, କିନ୍ତୁ ସମ୍ଭବ ହୋଇନଥିଲା। ବାତ୍ୟା ପରବର୍ତ୍ତୀ ସମୟରେ ଯେଉଁ ଧାନ ଚାଷ ନଷ୍ଟ ହୋଇଛି ତା ଉପରେ ଏପର୍ଯ୍ୟନ୍ତ କୌଣସି ଅଧିକାରୀଙ୍କ ଦୃଷ୍ଟି ପଡ଼ିନାହିଁ। ଏବେ ମଧ୍ୟ ଅନେକ ଚାଷ ଜମିରେ ପାଣି ଜମି ରହିଛି, ଏବେ ଅଣ୍ଟାଏ ପାଣିରେ ନଷ୍ଟ ଧାନକୁ ସଂଗ୍ରହ କରୁଛନ୍ତି ଚାଷୀ। କଲେକ୍ଟରକୁ ଜଣାଇଲୁ, ବ୍ଲକରେ ଜଣାଇଲୁ, RI ଅଫିସରେ ଜଣାଇଲୁ, ହେଲେ ମଧ୍ୟ କେହି ସୁଦ୍ଧା ଏତେବେଳ ପର୍ଯ୍ୟନ୍ତ ଦେଖା ଦର୍ଶନ କିଛି ନାହିଁ। କୃଷକ ସଂଘର ସଭାପତି କହିଛନ୍ତି, ଗଜପତି ଜିଲ୍ଲାର ଅଧିକାରୀମାନେ କ୍ଷୟକ୍ଷତିର ଆକଳନ କରିନାହାନ୍ତି। ଚାଷୀଙ୍କ ଜମିକୁ ଯାଇ କ୍ଷୟକ୍ଷତି ଆକଳନ ନକଲେ ଆଗକୁ ବଡ଼ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ଋଣ କରିଛି ଯେ ମୁଁ ସେଟା ସୁଝିବି କୋଉ ପ୍ରକାର। ଏ ଦୃଶ୍ୟ ପାଟକୁରାର। ପାଣିରେ ପଡ଼ିଛି ଧାନ, ବ୍ଲକ ପ୍ରଶାସନର ଅଧିକାରୀମାନେ ଆସିଲେ ଅନୁସନ୍ଧାନ କରିବା ପାଇଁ, କ୍ଷୟକ୍ଷତିର ଆକଳନ କରିବା ପାଇଁ, କିନ୍ତୁ ଠିକ୍ ଭାବେ କରିନଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ମୋର ତ ସବୁ ପଳେଇଲା, ମୁଁ କୁଞ୍ଚାଇ ବି ପାଇଲିନି, ଋଣ କରିକିରି କରିଛି, ଲୋନ୍ କରିକିରି ସେ ଲୋନ୍ ବି ସୁଝିପାରିବିନି। କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦାବିରେ ଅଖିଳ ଭାରତୀୟ କୃଷକ ସଭା ପକ୍ଷରୁ ବାଲେଶ୍ୱରରେ ତହସିଲ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଗଜା ଧାନ ଧରି ବିକ୍ଷୋଭ ପ୍ରଦର୍ଶନ। ବାତ୍ୟା ପ୍ରଭାବରେ ନୀଳଗିରି ବ୍ଲକ ସମେତ ଉପଦା ବ୍ଲକରେ ଧାନ ଫସଲ ବ୍ୟାପକ ପରିମାଣରେ ନଷ୍ଟ ହୋଇଛି, କଟାଯାଇଥିବା ଧାନ ଗଜା ହୋଇ ନଷ୍ଟ ହୋଇଛି, ଏବେ ଚାଷୀଙ୍କ ଶେଷ ଭରସା କ୍ଷତିପୂରଣ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।